କେତେବେଳେ ଆଣିବେ হ্যাঁ ତୁ ଶଳା କେତେବେଳେ ମୁହଁ ଆଣିଲବେ নাই ହଇରେ ଟାଇଚିନି ଧାନ କଲି ତ ତୁ ଗଲୁନି ଦିଆଳି ଧାନ କଲି ତାପରେ ବି ଯାଇକି ପହଞ୍ଚିଲୁନି ଧାନ ରହିଲା ବେଳକୁ 3ଟା ମାଇକିନାକୁ ଆଣିକି ପଇସା ଦେଇକି ଗାଁରେ ରୁଆଇଲି ସେତେବେଳେ ବି ତୁ ଗଲୁନି ଆ ତାଙ୍କୁ ତମର ଡାକିବାର କିଛି ଅଲଗା ଉଦ୍ଦେଶ୍ୟ ଥିଲା ବୋଲି ତମେ ସ୍ତ୍ରୀ ଲୋକମାନଙ୍କୁ ଡାକିଲ ଆଉ ମୁଁ କାହିଁ ସେଠିକି ବିଲରେ ବି ଯାଇଥାନ୍ତି ତୁ ଶଳା କଣ କହୁଛୁ ମୁଁ ଧାନ ରୋଇବା ପାଇଁ 7ଟା 8ଟା ଖଣ୍ଡେ ରସିଆନ ମଗେଇଥାନ୍ତି ତାପରେ ତୁ ଯାଇ ପହଞ୍ଚିଥାନ୍ତୁ ବାପା ଏଠି ତମେ ବିଶ୍ୱାସ କରିବନି ମାନେ ମୁଁ ଭାରି ଖୁସି ତମ ବାପା ଭଳିଆ ହବ ତମ ଝିଅ କହୁଛି ଏତିକି କରିଦେଇଥାନ୍ତ 8ଟା ଖଣ୍ଡେ ରସିଆନ ଡାକି ଦେଇକି ବିଲ ରୋଇବାକୁ ଡାକି ଦେଇଥାନ୍ତ ମୁଁ ଆଉ ଚାଲିକି ବିଲ ଠିକ ଯାଇନଥାନ୍ତି ଆଉ ଟୋଟାଲ ଆଉ ତ ଚାଲିକି ନୁହଁ ଆଉ କେନ୍ ଯାଇଥାନ୍ତା ଗୋଟେ ଫେଜର ଧରିଥାନ୍ତି ତାଙ୍କ ପାଇଁ ଗୋଟେ ବିଜର ନେଇଥାନ୍ତି ହଁ ସିଏ କାକୁଡି ଖାଇଥାନ୍ତେ ମୁଁ ଗାଜର ଖାଇଥାନ୍ତି ଗାଜର ଖାଇଥାନ୍ତ ନାଇଁ ଗାଜର ନା ଦେଖୁଛ ଏଠି ଶାନ୍ତି ଦେଖୁଛ ତମ ଗୁଣମତ ପୁଅ କଣ କହୁଛି କହୁଛି ଗାଜର ଖାଇଥାନ୍ତା ହଇ ଯେ ଶୁଣ ଧାନ ବିଲରେ ପଚି ପଚିକି ଧାନ ବିଲରେ ଖଟି ଖଟିକି ପଖାଳ ଖାଇ ଖାଇକି ବୋପାର ମୋଟାଳ ଛାଡିଗଲାନି ପୁଅ କହୁଛି ଗାଜର ଖାଇବ ହଇ ଶୁଣ 30 ବର୍ଷ ହେଲାନି ମୁଁ ନିଜେ ଗୋଟେ ଗାଜର ଖାଇବାକୁ ମିଳିଲାନି ଶେଷ ଗୋଟେ କଲରାକୁ ଆଣି 3 ବର୍ଷ ହେଲାନି ରଖିଛି ମୁଁ କଲରା ଆହା ଲମ କସି କାକୁଡି ଆଉ ଟିକେ ଦେବି ଲେମ୍ବୁ ଚିପୁଡି ପରିବାର ମିଶି ଖାଇଲୁ ଏତେ କଲା ପରେ ଏତେ କହିଲୁ ସାରୁଠୁ ଅଧିକା ତୋଠି ଗଲୁ ଆଉ ଗାଜର